ଗ୍ରାମବାସୀଙ୍କୁ ଆତଙ୍କିତ କରିଛି ଏହି ନାଲି ପିମ୍ପୁଡ଼ି। ପୁରୀ ଜିଲ୍ଲା ପିପିଲି ଚନ୍ଦ୍ରାଦେଇପୁରରେ ମାଳ ମାଳ ନାଲି ପିମ୍ପୁଡ଼ି। ରାସ୍ତାରେ ଚାଲି ହେଉନି କି ଘରେ ବସି ହେଉନି। ଘର କାର୍ଯ୍ୟ ହେଉ ବା ଚାଷ କାର୍ଯ୍ୟ, ସବୁଥିରେ ପିମ୍ପୁଡ଼ି ସାଜିଛି ବାଧକ। ଏମିତିକି ଗାଁ ଲୋକଙ୍କୁ ଅସ୍ତବ୍ୟସ୍ତ କରିସାରିଲେଣି ଏ ନାଲି ପିମ୍ପୁଡ଼ି। ରୋଡ଼ରେ ଆପଣ ଛିଡ଼ା ବି ହେଇପାରିବେନି, ଘରେ ଶୋଇ ବି ପାରିବେନି। ଏଠି ରହିବା ବହୁତ ମୁସ୍କିଲ ହେଇଗଲାଣି। ଆଉ ମାନେ ଏ ଯେଉଁ ରେଟ୍ରେ ଇନଫେକ୍ସନ୍ ହେଇ ଘା ଗୋଡ଼ ରହୁଛି, ମାନେ କିଛି ଭଲ ବି ହେଉନି। ଗୋଟେ ଚଢ଼ିଗଲା ପରେ ଗୋଟେ ତାଙ୍କର ଗୋଟେ ସ୍ପଟ୍ ଟାଇପ୍ର ଛାଡ଼ୁଛନ୍ତି, ସ୍ପିଡ୍ ଟାଇପ୍ର କିଛି ଗୋଟେ ଆସୁଛି। ସେଇଟା ହେଲା ପରେ ଆମେ କୁଣ୍ଡେଇ ଷ୍ଟାର୍ଟ ହେଉଛି। କୁଣ୍ଡେଇଲା ପରେ ଅଟୋମେଟିକ୍ ଫଳି ଯାଉଛି, ଫଳିଲା ପରେ ଘାଟା ହେଉଛି। ମେଡ଼ିକାଲ ଦେଖେଇଥିଲୁ, ମେଡ଼ିକାଲ କହୁଛନ୍ତି ସେମିତି କିଛି ନାହିଁ। ସେମାନେ ବି ମାନେ ଠିକ୍ସେ କହିପାରୁନାହାନ୍ତି ଏଇଟା ରିଆକ୍ସନ୍ଟା କେଉଁ କାରଣ ହେଉଛି ବୋଲି। ପିମ୍ପୁଡ଼ି ବହୁତ ଅସୁବିଧା କରୁଛି। ଘର ଦ୍ୱାର ରହି ହେଉନି। ସେ କାମୁଡ଼ୁ ନାହାନ୍ତି ଯେ, ଚାଲିଗଲେ କୁଣ୍ଡେଇ କୁଣ୍ଡେଇ ହେଇକିରି ଗୋଡ଼ ହାତ ସବୁ ଘା ହେଇଯାଉଛି। ଗଣ୍ଡେ ଖୁଆଇ ଦେଉନାହାନ୍ତି, ପିଆଇ ଦେଉନାହାନ୍ତି, କିଛି ଦେଉନାହାନ୍ତି। ଭାରି ଅଶାନ୍ତି କରୁଛନ୍ତି। 8 ମାସ ହେଲେଣି, 8 ମାସ ହେଲା ଆମେ ବହୁ ଅଶାନ୍ତି ଭୋଗୁଛୁ। ମେଡ଼ିକାଲ ବାଲା ତ ସେ ଔଷଧରେ ଦେଉଛନ୍ତି, ଲଗେଇ ଦେଲାକୁ ଟିକେ ନାକୁ କମିଯାଉଛି। ଯୋଉ କଥାକୁ ସେଇ କଥା। ସେ ତ ପୁରା ଏକଦମ ଘର ଦ୍ୱାର ସବୁଆଡ଼େ ଧନ, କୋଉଠେଇ ନାହିଁ ବୋଲି ନାହିଁ। ଆଉ ଆମକୁ ବଡ଼ ହଇରାଣ କଲେଣି ସେ ପିମ୍ପୁଡ଼ି। ପିମ୍ପୁଡ଼ିର ଉପଦ୍ରବକୁ ନେଇ ପ୍ରଶାସନ ପାଖରେ ମିନତି କରିଛନ୍ତି ଗ୍ରାମବାସୀ। ଗାଁରେ ରହୁଥିବା ଶହ ଶହ ପରିବାର ଲୋକେ ଗ୍ରାମରୁ ପିମ୍ପୁଡ଼ି ମାରିବା ପାଇଁ ପ୍ରଶାସନର ସହଯୋଗ ଲୋଡ଼ିଛନ୍ତି। କାରଣ ଗାଁରେ ମାତିଥିବା ଏ ପିମ୍ପୁଡ଼ି କିଛି ବି କରାଇ ଦେଉନାହାନ୍ତି। ଲୋକେ ଦାଣ୍ଡକୁ ଯିବାକୁ ବି ଭୟ କରୁଛନ୍ତି। ଠିଆ ହେବା ମାତ୍ରେ ଶରୀରରେ ଚଢ଼ି ଯାଉଛନ୍ତି। ଏହି ନାଲି ପିମ୍ପୁଡ଼ି ଶରୀରକୁ କାମୁଡ଼ି ଦେଉଛନ୍ତି, ଆଉ କାମୁଡ଼ିବା ପରେ ଶରୀରର ବିଭିନ୍ନ ସ୍ଥାନରେ କୁଣ୍ଡେଇ ହେବା ସହ ଫଳି ଯାଉଥିବା ଲୋକେ ଅଭିଯୋଗ କରିଛନ୍ତି। ପିମ୍ପୁଡ଼ି ତ ନୁହନ୍ତି, ସେଗୁଡ଼ା ସବୁ ନାଲି ଜନ୍ଦା କହିବାକୁ ଗଲେ, ବହୁତ ବଡ଼ ବଡ଼ ସାଇଜ୍ର। ତ ସେଥିପାଇଁ ସେମାନେ ଯେଉଁ ଚଢ଼ୁଛନ୍ତି, ସେ ମେ ବି ସେଥିପାଇଁ ଗୋଡ଼ ଫୁଲି ଥାଇପାରେ। ସେଟା ଉପରେ ରିସର୍ଚ୍ଚ କଲେ, ହଁ, ଫଳି ରିସର୍ଚ୍ଚ କଲେ ବେଶୀ ଜଣାପଡ଼ିବ ତା ଉପରେ। ଅବଭିୟସଲି ସେ ପିମ୍ପୁଡ଼ି ଜାଗାକୁ ଯିବା କଥା ନାହିଁ। First precaution is better than cure। ନ ଯିବାଟା ହିଁ ଠିକ୍। ଆଉ ଯେଉଁମାନେ ଧର ଯାଉଛନ୍ତି, କିଛି ଅସୁବିଧା ହେଉଛି, ତ ନିକଟସ୍ଥ ଯେଉଁ ଡାକ୍ତରଖାନା ଯାଇକି ଯଥାଶୀଘ୍ର ଦେଖେଇବା କଥା। ପ୍ରାୟ ଗ୍ରାମରେ 8 ମାସ ହେବ ପିମ୍ପୁଡ଼ିମାନଙ୍କ ଉପଦ୍ରବ ଦେଖିବାକୁ ମିଳିଛି। ଯେଉଁଠି ଦେଖିବେ ସେଠି ପିମ୍ପୁଡ଼ି। ନା ବାହାରେ ଠିଆ ହୋଇପାରୁଛନ୍ତି, ନା କୌଣସି କାର୍ଯ୍ୟ କରିପାରୁଛନ୍ତି ଗ୍ରାମବାସୀ। ଏମିତିକି ଭୟରେ ଗାଁ ଛାଡ଼ିବା ନେଇ ମଧ୍ୟ ମନସ୍ଥ କରିଛନ୍ତି ଗ୍ରାମବାସୀ। ତେବେ ଗତ ମାସରେ ଆସିଥିବା ବନ୍ୟା ପରେ ପରେ ଗାଁରେ ପିମ୍ପୁଡ଼ିଙ୍କ ସଂଖ୍ୟା କମିବା ପରିବର୍ତ୍ତେ ବୃଦ୍ଧି ଘଟିଛି। ଆଉ ଏହି ପିମ୍ପୁଡ଼ିମାନଙ୍କର ଉପଦ୍ରବକୁ ସହ୍ୟ କରିପାରୁନାହାନ୍ତି ଗ୍ରାମବାସୀ। ଅନୁରୋଧ କରିଛନ୍ତି ପ୍ରଶାସନ ପାଖରେ, ତୁରନ୍ତ ଗାଁରୁ କିପରି ପିମ୍ପୁଡ଼ିମାନଙ୍କୁ ବିଦା କରାଯିବ ବା ସେମାନଙ୍କୁ ହଟାଯିବ।